ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଓଡ଼ିଆ ଲଭ୍ ଟିପ୍, ଯାହା ହେଉଛି ଫ୍ରେଣ୍ଡସ୍, ଝିଅମାନଙ୍କୁ କେମିତି ପ୍ରପୋଜ୍ କଲେ ସେ ନିହାତି ହଁ କହିବ। ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେମିତି ପ୍ରପୋଜ୍ କଲେ ସେ ଝିଅଟା ନିହାତି ହଁ କହିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ରୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲେ ବଟନ୍ ଗୁଡ଼ିକ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସୌରଭ ଦେବ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଗୋଟିଏ କଥା କହିବି, ଝିଅଙ୍କୁ ପ୍ରପୋଜ୍ କରିବା ପୂର୍ବରୁ ପ୍ରଥମେ ଆପଣ ଝିଅ ସାମ୍ନାରେ ଗୁଡ୍ ବଏ ହୁଅନ୍ତୁ, ଝିଅର ହୃଦୟ ଜିତିଦିଅନ୍ତୁ ଏବଂ ଝିଅର ବିଶ୍ୱାସପତ୍ର ହୁଅନ୍ତୁ। ଯଦି ଝିଅର ହୃଦୟକୁ ନ ଜିତିକି ଏବଂ ବିଶ୍ୱାସପତ୍ର ନ ହୋଇ ଝିଅଙ୍କୁ ପ୍ରପୋଜ୍ କଲେ ଝିଅ ମନା କରିବାର ସମ୍ଭାବନା ଅଧିକ ଥାଏ, ତେଣୁକରି ପ୍ରଥମେ ଆପଣ ଝିଅର ହୃଦୟ ଜିତିବା ସହ ବିଶ୍ୱାସପତ୍ର ହୁଅନ୍ତୁ ଏବଂ ଝିଅଙ୍କୁ ପ୍ରପୋଜ୍ କରନ୍ତୁ, ଝିଅ ହଁ ହିଁ ହଁ କହିବ, ମୁଁ ଗ୍ୟାରେଣ୍ଟି ଦେଖୁଛି ହଁ ହିଁ ହଁ କହିବ। ନେକ୍ସଟ ଦେଖିବା ଝିଅଙ୍କୁ କେବେ ପ୍ରପୋଜ୍ କରିବେ ବା କେମିତି ପ୍ରପୋଜ୍ କଲେ ସେ ନିହାତି ହଁ କହିବ। ଝିଅଙ୍କୁ ପ୍ରପୋଜ୍ କରିବା ପୂର୍ବରୁ ଆପଣ ଦୁଇଟି କଥା ମନେ ରଖିବେ, ଫାର୍ଷ୍ଟ କଥା ହେଉଛି ଝିଅର ମୁଡ଼, ସେକେଣ୍ଡ କଥା ହେଉଛି ଭଲ ଜାଗା। ଫ୍ରେଣ୍ଡ, ଝିଅର ମୁଡ଼ ଭଲ ଥିବା ବେଳେ ପ୍ରପୋଜ୍ କଲେ ଝିଅ ହଁ କହିବାର ଅଧିକ ସମ୍ଭାବନା ଥାଏ, ଭୁଲରେ ବି ଝିଅର ମୁଡ଼ ଖରାପ ଥିଲାବେଳେ ପ୍ରପୋଜ୍ କରିବେ ନାହିଁ, କାରଣ ଆପଣ ଏଇ ଟାଇମ୍ରେ ପ୍ରପୋଜ୍ କଲେ ଝିଅ ଏହା ଭାବିବ କି ମୋର କଷ୍ଟ ଦୁଃଖର ତା'ର କିଛି ବି ମୂଲ୍ୟ ନାହିଁ ନା ଧ୍ୟାନ ବି ନାହିଁ, ତା'ର ଆଇ ଲଭ୍ ହିଁ ଇମ୍ପୋର୍ଟାଣ୍ଟ ହୋଇଯାଇଛି। ନେକ୍ସଟ ହେଉଛି ଭଲ ଜାଗା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଝିଅଙ୍କୁ ସେଇଠି ପ୍ରପୋଜ୍ କରିବେ ଯେଉଁଠି ଝିଅଙ୍କୁ ଭଲ ଏବଂ କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ। ଆପଣ ତାଙ୍କୁ ଏମିତି ଜାଗାରେ ପ୍ରପୋଜ୍ କରିବେ ନାହିଁ ଯେଉଁଠି ତାଙ୍କୁ ଭଲ ଏବଂ କମ୍ଫର୍ଟେବୁଲ୍ ଫିଲ୍ ହେଉନଥିବ। ତେଣୁକରି ଫ୍ରେଣ୍ଡସ୍, ଭଲ ଜାଗା ଦେଖିକି ଭଲ ମୁଡ଼୍ ଦେଖିକି ଆପଣ ତାଙ୍କୁ ପ୍ରପୋଜ୍ କରନ୍ତୁ, ଝିଅ ହଁ ହିଁ ହଁ କହିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।